ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜିର ପଡ଼କାଷ୍ଟ ଜଣେ ଓଡ଼ିଆ କବିଙ୍କ ବିଷୟରେ କହିବି, ଯାହାଙ୍କର ବିଷୟରେ ସବୁ ଓଡ଼ିଆ ଲୋକମାନେ ଅବଗତ ନଥିବେ। ତାଙ୍କର ନାମ ହେଲା ଆଦିକବି ଶାରଳା ଦାସ। ଆଦିକବି ଶାରଳା ଦାସଙ୍କ ବିଷୟରେ ମୁଁ ତିନୋଟି ଜିନିଷ ଫୋକସ୍ କରିବି। ପ୍ରଥମ, ତାଙ୍କର ଜନ୍ମ ବିବରଣୀ। ଦ୍ୱିତୀୟ, 600 ବର୍ଷ ପୂର୍ବେ ସେ କ'ଣ କାମ କଲେ ଯେ ତାଙ୍କୁ ଓଡ଼ିଆ ସାହିତ୍ୟର ଆଦିକବି ଆଖ୍ୟା ଦିଆଯାଇଥିଲା, ତାହା ପୁଣି ବିନା ପାଠ ପଢ଼ି। ତୃତୀୟରେ, ସରକାର ଓ ଲୋକମାନେ ଶାରଳା ଦାସଙ୍କ ପାଇଁ କ'ଣ କାର୍ଯ୍ୟ କଲେ ଯେ ଆଜି ପର୍ଯ୍ୟନ୍ତ ତାଙ୍କର ନାମ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଛି। ଓଡ଼ିଶାରେ ଏପରି ପ୍ରତିଭାବାନ ବ୍ୟକ୍ତି ଜନ୍ମଗ୍ରହଣ କରିଛନ୍ତି, ମାତ୍ର ତାଙ୍କର ନାମ ନ୍ୟାସନାଲ ଲେଭେଲରେ ସ୍ଥାନ ଯେଉଁଟା ପାଇବା କଥା ସେଇଟା ପାଇନାହିଁ, ଯାହା ପାଇଁ ଆମେ ହିଁ ଦାୟୀ। ଆଦିକବି ଶାରଳା ଦାସ 1500 ଶତାବ୍ଦୀରେ ଜଗତସିଂହପୁର ଜିଲ୍ଲାର କନକବତୀ ପାଟନା ତେନ୍ତୁଳି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ବାଲ୍ୟକାଳରେ ତାଙ୍କର କୌଣସି ଏଜୁକେସନ୍ ନଥିଲା। 600 ବର୍ଷ ତଳେ ଗୋଟିଏ ଗାଁରେ ଜନ୍ମ ନେଇଥିବା ଶାରଳା ଦାସ କୌଣସି ପାଠ ପଢ଼ିନଥିଲେ, ମାତ୍ର ମା ଶାରଳାଙ୍କୁ ସବୁବେଳେ ସ୍ମରଣ କରୁଥିଲେ। ଶାରଳା ମନ୍ଦିର ସେ ଅଞ୍ଚଳର ବହୁତ ପ୍ରସିଦ୍ଧ ମନ୍ଦିର ଓ ମା ଶାରଳା ପ୍ରତ୍ୟକ୍ଷ ଦେବୀ ଥିଲେ। ଶାରଳା ଦାସଙ୍କର ମନରେ ବହୁତ ଆଧ୍ୟାତ୍ମିକ ଭାବ ଥିଲା। ତାଙ୍କର ବାପା ଗାଁରେ ଚାଷ କରି ଜୀବିକା ନିର୍ବାହ କରୁଥିଲେ ଓ ପୁଅ ଟିକିଏ ବଡ଼ ହେଲା ପରେ ବାପାଙ୍କୁ ଚାଷ କାମରେ ସାହାଯ୍ୟ କରୁଥିଲେ। ଏହିଠାରେ ମୋର ମତ, ତାଙ୍କ ବାପା ସ୍ୱପ୍ନରେ ବି ଭାବିନଥିବେ ଯେ ତାଙ୍କ ପୁଅ ଏ ଦୁନିଆରେ ଆଦିକବି ନାଁରେ ପରିଚିତ ହେବେ ଓ ତାଙ୍କର ନାଁ ଯୁଗ ଯୁଗ ଧରି ଲୋକମାନେ ମନେ ପକାଉଥିବେ। ଏହା ହିଁ ପ୍ରଭୁଙ୍କର ଲୀଳା। ଶାରଳା ଦାସ ତାଙ୍କର ନିଜର ଇଣ୍ଟେଲେକ୍ଟ ବଳରେ ଓ ମା ଶାରଳା ଦେବୀଙ୍କ ଆଶୀର୍ବାଦରେ ସେ ଏପରି କାର୍ଯ୍ୟ କଲେ ଯେ ପୃଥିବୀରେ ଏହା ଏକ ଅଦ୍ୱିତୀୟ ଘଟଣା। ସେ ଜଣେ ବହୁତ ବଡ଼ ଓଡ଼ିଆ ଲିଟରେଚର୍ ସ୍କଲାର ଥିଲେ, ଯାହାକି ପର ଜେନେରେସନ୍ ଓ ଆଜି ମଧ୍ୟ ଗୋଟିଏ ଇନଫର୍ମେସନ୍ର ସ୍ରୋତ। ସେ ପ୍ରଥମ ଓଡ଼ିଆ କବି ଥିଲେ ଓ ଯାହା ସବୁ ଲେଖିଥିଲେ ମୋର ପୋଡ଼କାଷ୍ଟରେ ସେସବୁ ସ୍ଥାନ ପାଇବ। ତାଙ୍କର ପ୍ରକୃତ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ସେ ଗୀତ ଲେଖୁଥିଲେ ଓ ନିଜେ କମ୍ପୋଜ୍ କରି ଗାଉଥିଲେ। ଏଠାରେ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଲା, କୌଣସି ପାଠ ନ ପଢ଼ି ତାଙ୍କୁ କାହିଁକି ଆଦିକବି ଆଖ୍ୟା ଦିଆଗଲା। ଦିନେ ସିଦ୍ଧେଶ୍ୱର ଶାରଳା ଦାସ ଯେତେବେଳେ ପିଲା ଥିଲେ ତାଙ୍କ ବାପାଙ୍କ ସାଥିରେ ପଡ଼ିଆରେ କାମ କରୁଥିଲେ ଓ ଜମି ମଧ୍ୟ ଖୋଳୁଥିଲେ। କାମ କରିବା ସଙ୍ଗେ ସଙ୍ଗେ ବହୁତ ମେଲୋଡ଼ିଆସ୍ ଆଧ୍ୟାତ୍ମିକ ଫୋକ୍ ଗୀତ ଗାଉଥିଲେ। ଏହିସବୁ ମେଲୋଡ଼ିଆସ୍ ଓ ଆଧ୍ୟାତ୍ମିକ ଗୀତ ଶୁଣି ମା ଶାରଳା ଦେବୀ ସେଠାରେ ଅଟକିଲେ, ଗୀତ ଶୁଣିଲେ ଓ ମାଆଙ୍କର ଆଶୀର୍ବାଦ ପ୍ରାପ୍ତ ହେଲା। ମା ଶାରଳା ତାଙ୍କର ଭକ୍ତିଭାବକୁ ପରୀକ୍ଷା କରିବା ପାଇଁ ଜଣେ ବୟସ୍କା ମହିଳା ରୂପରେ ସିଦ୍ଧେଶ୍ୱର ପାଖରେ ତାଙ୍କ ଘରେ ପହଞ୍ଚିଲେ ଓ ସେ ଏତେ ବୟସ୍କା ଥିଲେ ସେ ଠିକ୍ ଭାବରେ ଚାଲିପାରୁନଥିଲେ। ସିଦ୍ଧେଶ୍ୱର ତାଙ୍କର ଗୀତ ବନ୍ଦ କଲେ ଓ ସେ ମହିଳାଙ୍କୁ ପଚାରିଲେ, ମୁଁ ଆପଣଙ୍କୁ କ'ଣ ସାହାଯ୍ୟ କରିପାରିବି? ସେ ମହିଳା ଜଣକ କହିଲେ, ମୁଁ ଯକ୍ଷାପୁର ଗ୍ରାମକୁ ଯିବାକୁ ଚାହୁଁଛି, ମାତ୍ର ରାସ୍ତାରେ ମହାନଦୀ ପାର ହୋଇ ମୁଁ ଯାଇପାରିବି ନାହିଁ। ସିଦ୍ଧେଶ୍ୱର ତତ୍କ୍ଷଣାତ୍ ସେ ମହିଳାକୁ ନିଜ ମୁଣ୍ଡ ଉପରେ ବସାଇ ଅତି ଖୁସିରେ ମହାନଦୀ ପାରି କରାଇଦେଲେ ଏବଂ କିପରି ନଦୀ ପାରି ହେଲେ ତାହା ତାଙ୍କୁ ଜଣାପଡ଼ିଲା ନାହିଁ। ଗଡ଼େଶ ଶାରଳା ଓଡ଼ିଶାରେ ମହାଭାରତ ଲେଖିବାକୁ ଆଶୀର୍ବାଦ ଦେଲେ ଓ ସେହିଦିନଠାରୁ ସିଦ୍ଧେଶ୍ୱରଙ୍କର ନାମ ହେଲା କବି ଶାରଳା ଦାସ ଏବଂ ସେହିଦିନଠାରୁ ଆଦିକବି ଶାରଳା ଦାସ ଓଡ଼ିଆ ମହାଭାରତ ଲେଖିବା ଆରମ୍ଭ କଲେ। ମହାଭାରତ ଛଡ଼ା ସେ ଚଣ୍ଡୀ ପୁରାଣ, ଭିଲାଙ୍କ ରାମାୟଣ, ଲକ୍ଷ୍ମୀନାରାୟଣ ବଚନିକା ମଧ୍ୟ ଲେଖିଥିଲେ। ସେ ଯୁଗରେ ବହୁତ ଅଳ୍ପ ଲୋକ ସାଂସ୍କ୍ରିଟ ଓ ଓଡ଼ିଆ ଭାଷା ଏନାଲିସିସ୍ କରିପାରୁଥିଲେ। ମାତ୍ର ଆଦିକବି ଶାରଳା ଦାସ
ସାଂସ୍କ୍ରିଟରେ ଲେଖାଥିବା ମହାଭାରତରୁ ଓଡ଼ିଆରେ ମହାଭାରତ ଲେଖିଲେ। ଯେତେବେଳେ ଆଦିକବି ଶାରଳା ଦାସଙ୍କୁ ପଚରାଯାଏ ଯେ ଆପଣ ଏସବୁ କିପରି ଲେଖୁଛନ୍ତି, ସେ କହିଥିଲେ, ମୁଁ ଲେଖିବା ବେଳେ ମାତା ଶାରଳା ଯାହା କହନ୍ତି ମୁଁ ଲେଖେ। ତାଙ୍କର ଲେଖା ଏତେ ଉଚ୍ଚସ୍ତରର ଓ ଡିପ୍ ମିନିଂଫୁଲ୍ ଉପରେ ଆଧାରିତ ଥିଲା, ତାହା ଉପରେ ବହୁତ ସ୍କଲାର ପଛରେ ରିସର୍ଚ୍ଚ କଲେ। ହେନ୍ସ ଆଦିକବି ଶାରଳା ଦାସ ଏପ୍ରୋପ୍ରିଏଟଲି ବିନ୍ କଲ୍ଡ ଦ ଜେମ୍ସ ଅଫ୍ ଲିଟରେଚର୍ ଇନ୍ ଓଡ଼ିଆ। ମା ଶାରଳା ମନ୍ଦିର ବିଷୟରେ ଅତି ସଂକ୍ଷେପରେ କହିବି। ମା ଶାରଳାଙ୍କ ମନ୍ଦିର ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ ଏବଂ ଏହା ଓଡ଼ିଶାର ବହୁତ ଫେମସ୍ ଟେମ୍ପୁଲ। ଅରିଜିନାଲ ଟେମ୍ପୁଲ 800 ଶତାବ୍ଦୀର ମନ୍ଦିର ବୋଲି କୁହାଯାଏ। ସବୁଦିନ ମା ଶାରଳା ମନ୍ଦିରରେ ପୂଜାପାଠ ହୁଏ ଏବଂ 1568 ମସିହା ପର୍ଯ୍ୟନ୍ତ ପୂଜାପାଠ ଚାଲିଥିଲା, ଯେତେ ପର୍ଯ୍ୟନ୍ତ ହିନ୍ଦୁ ରୁଲର ଥିଲେ। ମାତ୍ର 1568 ମସିହାରେ କଳାପାହାଡ଼ ସୁପ୍ରିମ୍ କମାଣ୍ଡର ଅଫ୍ ମୁସଲିମ୍ ଆର୍ମି ମନ୍ଦିରରୁ ଧନରତ୍ନ ଲୁଟିନେଲେ ଓ ମନ୍ଦିରର କିଛି ଅଂଶ ଭାଙ୍ଗିଦେଲେ। ତାହାର ପ୍ରାୟ 100 ବର୍ଷ ପରେ ରାଜା ଔରଙ୍ଗଜେବ ମନ୍ଦିରକୁ ପୁରା ଧ୍ୱଂସ କରିଦେଇଥିଲେ। ପରେ 1982 ମସିହାରେ ସରକାରଙ୍କ ତତ୍ତ୍ୱାବଧାନରେ ପୁଣି ମନ୍ଦିର ଭଲ ଭାବରେ ତିଆରି କରାଗଲା। ଓଡ଼ିଆ ମହାଭାରତର କବି ଶାରଳା ଦାସ 18 ପର୍ବ ଉପରେ ଲେଖିଛନ୍ତି। ତାଙ୍କର ଗୀତ ବହୁତ ସିମ୍ପଲ, ଫୋର୍ସଫୁଲ୍ ଏବଂ ମ୍ୟୁଜିକାଲ ଥିଲା ଓ ମେନ୍ଲି ଫୋକ୍ ଟାଇପ୍ର ଥିଲା। ତାଙ୍କ ଗୀତ ଉପରେ ଫୋକ୍ ଡ୍ୟାନ୍ସ, ସାଚେଜ୍ ଘୋଡ଼ା ନାଚ, ଦଣ୍ଡ ନାଚ ଓ ସାକ୍ଷୀ ନାଚ, ଯେଉଁଟାକି ପପେଟ୍ ଡ୍ୟାନ୍ସ କୁହାଯାଏ, ପ୍ରଭୃତି ଓଡ଼ିଶାରେ ପ୍ରସାର ହେଲା। ଗୋଟିଏ ଆଶ୍ଚର୍ଯ୍ୟର କଥା, ଯେଉଁ ସମୟରେ ପଢ଼ାପଢ଼ିର କୌଣସି ସୁବିଧା ନଥିଲା, ଲେଖିବା ପାଇଁ କାଗଜ କଲମ ନଥିଲା, ଶାଳପତ୍ରର ଲେଖା ଏତେ ଡିପ୍ ମିନିଂ ଉପରେ ଥିଲା ଯେ ପରେ ତାଙ୍କର ଲେଖା ଉପରେ ବହୁତ ରିସର୍ଚ୍ଚ ହେଲା ଓ ତାଙ୍କ ଉପରେ ଲେଖି ବହୁତ ପିଲା PhD ଡିଗ୍ରୀ ମଧ୍ୟ ପାଇଲେ। ତେଣୁ ଆଦିକବି ଶାରଳା ଦାସଙ୍କୁ ଫାଦର୍ ଅଫ୍ ଓଡ଼ିଆ ଲିଟରେଚର୍ ଆଖ୍ୟା ଦିଆଯାଇଥିଲା। 1990 ମସିହାରେ ଜଣେ ବିଶିଷ୍ଟ ଶିଳ୍ପପତି ଡକ୍ଟର ବଂଶୀଧର ପଣ୍ଡା ଓ ଶ୍ରୀମତୀ ଇଲା ପଣ୍ଡା ଶାରଳା ପୁରସ୍କାର ଆରମ୍ଭ କଲେ। ଏହା ପ୍ରତିବର୍ଷ ଓଡ଼ିଆ ରାଇଟର୍ ଇନ୍ ଦ ଲିଟରେଚର୍, ପଏଟ୍ ଏଟ୍ସେଟ୍ରାରେ ପ୍ରତିଭାବାନ ବ୍ୟକ୍ତିଙ୍କୁ ପୁରସ୍କୃତ କରାଯାଏ ଓ ସମ୍ମାନ ଦିଆଯାଏ ଓ ପୁରସ୍କାର ବାବଦରେ 500,000 ଟଙ୍କା ଦିଆଯାଏ। ତାଙ୍କର ଆଦିକବି ଶାରଳା ଦାସଙ୍କ ନାମରେ ବହୁତ କଲେଜ ଓ ଇନଷ୍ଟିଚ୍ୟୁଟ୍ ଓଡ଼ିଶାରେ ତିଆରି ହେଲା ଏବଂ ଏବେ ମଧ୍ୟ ଶାରଳା ଦାସଙ୍କୁ ଓଡ଼ିଶାରେ ବହୁତ ସମ୍ମାନ ଦିଆଯାଏ। ତିର୍ତ୍ତୋଲ ଜଗତସିଂହପୁର ଜିଲ୍ଲାରେ ଆଦିକବି ଶାରଳା ଦାସ ନାମରେ ବହୁତ ବଡ଼ ଡିଗ୍ରୀ କଲେଜ ଏବେ ଚାଲିଛି ଓ ସେ କଲେଜର ବହୁତ ଖ୍ୟାତି ରହିଛି। ତାଙ୍କର 600 ବର୍ଷ ବାର୍ଥ ଆନିଭର୍ସରୀ କଟକରେ ବହୁତ ଧୁମ୍ଧାମ୍ରେ ପାଳନ କରାଯାଇଥିଲା। ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଶ୍ରୀ ଭେଙ୍କୟା ନାଇଡୁ ଚିଫ୍ ଗେଷ୍ଟ ହିସାବରେ ଯୋଗ ଦେଇଥିଲେ। ଭାଇସ୍ ପ୍ରେସିଡେଣ୍ଟ ଡେଲିଭର୍ଡ ଏ ଲଙ୍ଗ ସ୍ପିଚ୍ ଏବାଉଟ୍ ଆଦିକବି ଶାରଳା ଦାସ। ମୁଁ କେବଳ ତାଙ୍କର ଭାଷଣର ଶେଷ ବାକ୍ୟ ଶୁଣାଇବି। ହି ସେଡ୍, ଏଟ୍ ଲାଷ୍ଟ ଦ ପରଫର୍ମିଂ ଆର୍ଟିଷ୍ଟ ଅଫ୍ ଓଡ଼ିଶା ୱିଲ୍ କଣ୍ଟିନ୍ୟୁ ଟୁ ଏନ୍ରିଚ୍ ଦ ରିଚ୍ କଲ୍ଚରାଲ ଲିଗାସି ଦେ ହେଭ୍ ଇନହେରିଟେଡ୍ ଫ୍ରମ୍ ଲିଟେରାରୀ ପୟନିୟର୍ ଲାଇକ୍ ଆଦିକବି ଶାରଳା ଦାସ। ଏହିଠୁ ତାଙ୍କର ଲେଖାର ଶୈଳୀ ଓ ଷ୍ଟାଣ୍ଡାର୍ଡ ଜଣାପଡ଼େ ଏବଂ ଯେଉଁ କର୍ମ ଓ ଯେଉଁ ଲେଖା ଲେଖିଯାଇଛନ୍ତି ତାହା ଯୁଗ ଯୁଗ ଧରି ଏ ମାଟିରେ ରହିଥିବ ଓ ଓଡ଼ିଶାବାସୀ ସବୁଦିନ ଧରି ମନେ ପକାଉଥିବେ। ଓଡ଼ିଆ ଭାଇ ଓ ଭଉଣୀଙ୍କୁ ଏହି ଓଡ଼ିଆ ପଡ଼କାଷ୍ଟ ନିଶ୍ଚୟ ଭଲ ଲାଗିଥିବ, କାରଣ ସେ ଜଣେ ଓଡ଼ିଆ କବି ଥିଲେ। ତେଣୁ ମୋର ପଡ଼କାଷ୍ଟକୁ ଆପଣମାନେ ସ୍ପଟିଫାଏ ଅର୍ ଏନି ଅଦର୍ ପ୍ଲାଟଫର୍ମରେ ଫଲୋ କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍, ଶେୟାର ଓ କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଭବିଷ୍ୟତରେ ବହୁ ବିଶିଷ୍ଟ ଓଡ଼ିଆ ଲୋକଙ୍କର ଇତିହାସ ମୋର ପଡ଼କାଷ୍ଟରେ ସ୍ଥାନ ପାଇବ। ଜୟ ଜଗନ୍ନାଥ।